ବାବଦକୁ ସେମାନେ ପାଇବେ। ପୂର୍ବରୁ ମାତ୍ର ବର୍ଷକୁ 1100 କୋଟି ଟଙ୍କା କେନ୍ଦ୍ର ସରକାର ଦେଲାବେଳେ ଏ ବର୍ଷଟି 6000 କୋଟିକୁ ଉର୍ଦ୍ଧ୍ୱ ଟଙ୍କା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବାବଦକୁ କେନ୍ଦ୍ର ସରକାର ଦେବେ ଏବଂ ସମୁଦାୟ 5 ବର୍ଷରେ 69848 କୋଟି ଟଙ୍କା ସାରା ଭାରତବର୍ଷର ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ପାଇବେ ଏବଂ ସେଥିରୁ କେନ୍ଦ୍ର ସରକାରଙ୍କର ଶତକଡ଼ା 60% ଅଂଶ କେନ୍ଦ୍ର ସରକାର 35534 କୋଟି ଟଙ୍କା ଏ ବାବଦକୁ ଦେବେ ଏବଂ ଶତକଡ଼ା 40% ଅର୍ଥ ରାଜ୍ୟ ସରକାର ମାନେ ତାଙ୍କର ଅଂଶ ବାବଦକୁ ଦେବେ। ତେଣୁ ଏ ଯେଉଁ ନିଷ୍ପତ୍ତି ହେଇଛି ସେଥିରେ ଆଉ ଗୋଟିଏ କଥା କରାଯାଇଛି ଯେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇବା କ୍ଷେତ୍ରରେ ସ୍ୱଚ୍ଛତା ମଧ୍ୟ ଅବଲମ୍ବନ କରାଯାଏ।